ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ। ଯାଞ୍ଚ ହେଉଛି ନାମାଙ୍କନ, ଚିନ୍ତାରେ ରାଜନୈତିକ ଦଳ, ଗୋଟିଏ ପଦ ପାଇଁ ଏକାଧିକ ପ୍ରାର୍ଥୀ। ସୋର ବସ୍ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ 2 ଲକ୍ଷର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ତୃତୀୟ ଲହର, ପ୍ରାଣ ହରାଇଥିବା 60% ଆକ୍ରାନ୍ତ ନେଇନଥିଲେ ଟିକା, ରିପୋର୍ଟ। ଘରୋଇ ସ୍କୁଲ ପରି ଏଥର ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ ବ୍ୟବସ୍ଥା, ପାଠପଢ଼ା ସହିତ ରହିବ ଅନେକ ସୁବିଧା। ପ୍ରହସନ ପାଲଟିଛି ଅନଲାଇନ୍ ପାଠପଢ଼ା, ବହି ଖାତାରେ ଡୋରି ବାନ୍ଧିଲେଣି ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। କଟକରେ ନକଲି ଲଙ୍କା ଓ ହଳଦୀଗୁଣ୍ଡ କାରଖାନା ଠାବ, ଖୋଜା ପଡ଼ିଛି ଅସଲି ଜିନିଷ। ପଞ୍ଚାୟତ ନିର୍ବାଚନ ଜୋର ଧରିଲାଣି ପ୍ରଚାର, ଗାଁ ଗାଁ ଭୋଜି ଭାତରେ ଅସର ଚାଲିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ନାମାଙ୍କନ ଖାରଜ, ଶତାଧିକ ସମର୍ଥନଙ୍କ ସହ ଧାରଣାରେ ବସିଲେ କୋଣାର୍କ। ପୁରୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପ୍ରାର୍ଥୀପତ୍ର ଯାଞ୍ଚ, ଆପ୍ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ, ବିଜେଡ଼ି ଓ ବିଜେପି ପ୍ରାର୍ଥୀ ଜାଲ୍ ସାର୍ଟିଫିକେଟ୍ ଦେଇଥିବା କଂଗ୍ରେସର ଅଭିଯୋଗ। ପ୍ରତିରକ୍ଷା ମନ୍ତ୍ରଣାଳୟରେ ନିଯୁକ୍ତି, 10ମ ପାସ୍ ପିଲା କରନ୍ତୁ ଆବେଦନ, ମିଳିବ 20,000 ଟଙ୍କା ଦରମା। ନିର୍ବାଚନ ରାଲି ଓ ରୋଡ୍ ଶୋ ଉପରେ ଲାଗିଥିବା ବ୍ୟାନ୍ 31 ଯାଏ ବଢ଼ିଲା। ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଭଜନ ଆଇ ବେଡ୍ ୱିଥ୍ ମି, ମୋ ସହିତ ରୁହର ଧୁନ୍କୁ ଚଳିତ ଥର ଧ୍ୱଜାବତରଣ ବିଟିଂ ରିଟ୍ରିଟ୍ ଉତ୍ସବରେ ଆଉ ଶୁଣାଯିବ ନାହିଁ, ଏଥର ବାଜିବ ଏ ମେରି ବତନ। SBI PNB ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, ଟଙ୍କାର ଦେଲନେଣ ସମୟ ସମ୍ବନ୍ଧୀୟ ପରିବର୍ତ୍ତନ ହେବ। ଗୌଣ ହେବ ରାଜ୍ୟର ଭୂମିକା, ଯେକୌଣସି ମୁହୂର୍ତ୍ତରେ IAS ଅଧିକାରୀଙ୍କୁ ଡେପୁଟେସନରେ ନେଇପାରିବ କେନ୍ଦ୍ର। ସିମ୍ କାର୍ଡ ପାଇଁ ବଦଳିଲା ନିୟମ, ଇଣ୍ଟରନ୍ୟାସନାଲ ରୋମିଂ ଥିବା ଗ୍ରାହକଙ୍କୁ ଖୁବ୍ ଫାଇଦା ମିଳିବ। ଉତ୍ତରପ୍ରଦେଶ ରାଜନୀତିରେ ନୂଆ ସମୀକରଣ, 2 ରାଜନୈତିକ ଦଳ ସହିତ ମେଣ୍ଟ କରିବେ ଓଏସି। ଦେଶରେ କଂଗ୍ରେସ ଆଉଟ୍ ଅଫ୍ ଫର୍ମ ଅଛି, ଉତ୍ତରାଖଣ୍ଡରେ ଆମ ବେଞ୍ଚ ଷ୍ଟ୍ରେଙ୍ଥ ଇନ୍ ଫର୍ମ, ହରିଶ ରାୱତ। ପଶ୍ଚିମବଙ୍ଗ ସରକାରକୁ 1,000 କୋଟିର ଋଣ ଦେଲା ବିଶ୍ୱବ୍ୟାଙ୍କ, ଦୁର୍ବଳ ବର୍ଗର ଲୋକଙ୍କ ଉଦ୍ଦେଶ୍ୟରେ କରାଯିବ ଏହି ଅର୍ଥ ଖର୍ଚ୍ଚ। 5G କ'ଣ ଏତେ ବିପଜ୍ଜନକ, ଆମେରିକା ବି ବିମାନ ଉଡ଼ାଣକୁ ନେଇ ଡରିଲାଣି। ଜେଲରେ କୁଖ୍ୟାତ ଡ୍ରଗ୍ସ ମାଫିଆଙ୍କ ରାଜ, ମିଳିଲା କଏଦୀଙ୍କ ମହିଳା କଏଦୀଙ୍କୁ କରୁଥିଲା ଦୁଷ୍କର୍ମ, ଖାଉଥିଲା ରେଷ୍ଟୁରାଣ୍ଟରୁ ଖାଦ୍ୟ, ମେକ୍ସିକୋ। ସଲମାନଙ୍କ ଫାର୍ମ ହାଉସ୍ରେ ପୋତା ହୋଇଛି ଫିଲ୍ମ ଷ୍ଟାରଙ୍କ ମୃତଦେହ, ଅଭିଯୋଗ ଆଣିଲେ ପଡ଼ୋଶୀ। ଆମେ ସୁପରଷ୍ଟାରଙ୍କ ଉପରେ ନିର୍ଭରଶୀଳ ନୁହଁ, ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ଆକ୍ଷେପ କଲେ ବାଭୁମା। ଆଜି ଶେଷ ଦିନିକିଆ, ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଭାରତରେ ଆୟୋଜିତ ହେବ IPL, କୋଭିଡ୍କୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହେବ IPL 2022, ନିଲାମି 22 ଫେବୃଆରୀରୁ। IPLକୁ ନେଇ ବଡ଼ ଖବର, ମହାରାଷ୍ଟ୍ରରେ 3ଟି ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାୱାର ଲିଫ୍ଟ ଚାମ୍ପିଅନସିପ୍ରେ ଶିଶିର ଭଟ୍ଟମିଶ୍ରଙ୍କୁ 2ଟି ସ୍ୱର୍ଣ୍ଣ ପଦକ।